ଏଇଠି ରାମ ବାପା ଟିକେ ଶୁଣୁଛ ମୁଁ ମୋର ନଣନ୍ଦ ଘରକୁ ଟିକେ ଯାଉଛି ତାଙ୍କର ଟିକେ ପୂଜା ପାଲା ହେଉଛି ତମେ ଟିକେ ଘର ଆଡ଼େ ଅନେଇଥିବ ଚୋର ଗୋଡ଼ ପଶିଛି ତମେ ଟିକେ ଅନେଇଥିବ ନଣନ୍ଦ ଘର ଭାରି କାମ ହେଉଛି ପୂଜା ସେ ମୁଁ ଯାଉଛି ହେଲା ଟିକେ ଘର ଆଡ଼େ ଅନେଇଥିବ ହଁ ଅନେଇଥିବ ହଉ ଭାଉଜ ତମେ ଯା ମୁଁ ଜାଣିଛି ତମ ଘରେ କିଛି ଚୋରି ଫୋରି ହବନି ହେଲା କୋଉ ପାଇଁ କହିଲ ମୁଁ ଅନେଇକି ଅଛି ତମ ଘରେ କିଛି ଚୋରି ହବନି ଯା ତମ ଘରକୁ ଯା। 2 ଦିନ ପରେ ଘରକୁ ପ୍ରବେଶ। ଭାଉଜ ଆଜି ଆଇଲ ତାହେଲେ ଭଲ ହେଲା ମୁଁ ତାହେଲେ ଆଜି ମୋର ଗୋଟେ ମିଟିଂ ଥିଲା ମୁଁ ବି ଯାଉଛି ଆଉ ଘର ଆଡ଼େ ଅନେଇଥିବ ଟଙ୍କାଟେ ଚୋରି ହେଇନି ଟଙ୍କାଟେ କାହିଁ ଚୋରି ହବ ରାମ ବାବୁ ଘର ନାନୀ ତମେ ଏଇଠି ଅଛ ତମେ ଏଇଠି ଅଛ ଶୁଣୁଛ ମୁଁ ଯାଇଥିଲି ଯେ ରାମ ବାବୁ ଘରେ ଜଗିଥିଲି ମୁଁ କହିଥିଲି ବା ତାଙ୍କୁ ଜଗିଥିଲି ହଁ ମୁଁ କହିଥିଲି ବା ଯେଉଁ ନୁହଁ କ'ଣ କହୁଥିଲି କହିଲା ଯେଉଁ ଆମ ନଣନ୍ଦ ଘରକୁ ଯେଉଁ ଯାଇଥିଲି ଗୋଟେ ଲୁଗା କେମିତି ଗୋଟିଏ କୁଆଟର ଗୋଟେ ଲୁଗା କରିନ୍ତି କୁଆଟର ଗୋଟେ ଲୁଗା କରିନ୍ତି ଏ ଲୁଗାଟା କ'ଣ ଦେଖାଉଛି କହିଲ ଗୋଟେ କୁଆଟର ଲୁଗା କରିନ୍ତି ଯାଇଥିଲି ସେ ଟିକେ ସିଂହ ଅଛି ପାଉଛ ବୋଲି ଟିକେ ସିଂହ ନାହିଁ ଆଉ ଦିନଟେ